আমার ফোটে লাগে কি পত্র কাকা বলবে নোট করো বাবা মরি গেলে তো লুন না পাগে ମ୍ୟାଡ଼ାମ ଗୋଟେ ଦୁଃଖ ଘଟଣା ଜଣେ ଚାଷୀଟେ ବଲାଙ୍ଗୀର ଜିଲ୍ଲାର ଟିଟଲାଗଡ଼ ନିର୍ବାଚନ ମଣ୍ଡଳୀର ଆମର ଯେନ୍ କୁରସୁଡ଼ ପଞ୍ଚାୟତ ଅଛି କଣ୍ଡରା ଗାଁର ଜଣେ ଚାଷୀ ଭାଇଟେ ଆଜି ଆତ୍ମହତ୍ୟା କରିବା ପାଇଁ ବାଧ୍ୟ ହେଇଛି। କାହିଁକି ନା ଆପଣ ଜାଣିଥିବେ ବଲାଙ୍ଗୀର ଜିଲ୍ଲାରେ ସବୁବେଳେ ମରୁଡ଼ି ପ୍ରାୟ ପ୍ରତ୍ୟେକ ବର୍ଷ ଦେଖାଦିଏ। ଯେନ୍ ମରୁଡ଼ିଟା କାହିଁକି ନା ସ୍ୱଳ୍ପ ବର୍ଷା ଆମ ଅଞ୍ଚଳରେ ହୁଏ, ବର୍ଷା ଅଭାବରେ ଚାଷ ଉପରେ ନିର୍ଭର କରୁଥିବା ଚାଷୀ ଭାଇମାନେ ଭଲରେ ଚାଷ କରିବା ଲାଗି ସୁବିଧା ପାଇବା ଲାଗି ବଞ୍ଚିତ ହୁଅନ୍ତି। ବହୁତ ଜାଗାରେ ନବୀନ ବାବୁଙ୍କ ସରକାର ସମୟରେ ମେଘା ପଏଣ୍ଟ ମାନ ଥିଲା। ଏଥର ମଧ୍ୟ କିଛି ଦିନ ତଳେ ଆପଣ ଦେଖିଥିବେ ବହୁଟେ ଚାଷୀ ଆନ୍ଦୋଳନ ମୁଣ୍ଡ ଟେକିଥିଲା। କିନ୍ତୁ ଦୁଃଖର ବିଷୟ ଯେନ୍ ଚାଷୀ ଭାଇଟା ଆଜି ମରିଛି, ସିଏ ଯେତେବେଳେ ଏ ସରକାର ବିଜେପି ସରକାର ଆସିଥିଲା କହିଥିଲେ କ'ଣ ନା ଆମେ ଦାଦନ ମୁକ୍ତ ରାଜ୍ୟ କରିବୁ। ଆମ ଅଞ୍ଚଳରୁ ହିଁ ସବୁନୁ ଅଧିକା ଲୋକ ଯାଉଥିଲେ ଦାଦନ ଖଟିବା ଲାଗି। ଇଏ ମଧ୍ୟ ବାହାରକୁ ଯାଇକିନା କାମ କରୁଛନ୍ତି। ଯେନ୍ ଠିକାଦାର ଅଣ୍ଡରରେ କାମ କଲେ ତାର ପଇସା ମଧ୍ୟ ବାକି ଅଛି। ଆଉ ସବୁନୁ ବଡ଼ କଥା କପା ଚାଷ କରିଥିଲେ, ଧାନ ଚାଷ କରିଥିଲେ। ଯଦି ତାଙ୍କର ଡୁଲିକି ଦେଖିବେ ସେ ଚାଷ କ୍ଷେତକୁ ଦେଖିବେ, ସେ ଜାଗାରେ କପା ତ ଦେଖା ଏକା ଯାଉନି ଗଛ ଅଛି କି ନାହିଁ। ତେଣୁ ଏ କ୍ରପକୁ ଦେଖିଲା ପରେ ସେ ମାନସିକ ଭାରାକ୍ରାନ୍ତ ହେଇକିନା ଯୋଉଭଳି ଭାବରେ ସୁଇସାଇଡର ବଡ଼ ଚିନ୍ତା କରିକିନା ସୁଇସାଇଡ କଲେ, କିନ୍ତୁ ତାଙ୍କ ପଛରେ ଛାଡ଼ି ଯାଇଥିବା ତାଙ୍କ ଧର୍ମପତ୍ନୀ ହୁଅନ୍ତୁ, ଛୁଆ ଦିଟା କୋଉଭଳି ଭାବରେ ଚଳିବେ। ତେଣୁ ମୁଁ ଆପଣଙ୍କ ମାଧ୍ୟମରେ ଗୋଟେ ଅନୁରୋଧ କରିବି, ସବୁବେଳେ ସରକାର ପ୍ରତ୍ୟେକ ଦିନ ମିଛ କହିକିନା କେବଳ ନାରୀ ନିର୍ଯାତନା ପ୍ରତ୍ୟେକ ଦିନ ଦେଖୁଥିବେ, କୋଉଠି ଛାତ୍ରୀ ଜଳିଗଲାଣି, କୋଉଠି ଚାଷୀ ଭାଇଟେ ଆତ୍ମହତ୍ୟା କଲାଣି। କ'ଣ ଏଇ ସରକାର ଲୋକମାନଙ୍କୁ ମାରିବା ଲାଗି ନିଷ୍ପତ୍ତି ନେଇକିନା ଆସିଲେ କି? ଯଦି ଏ ସରକାରର ଏ ଚିନ୍ତାଧାରା ଥିଲା, ଲୋକ କହୁଥିଲେ ଡବଲ ଇଞ୍ଜିନରେ ଡବଲ ବିକାଶ ହବ। ଆପଣ ଦେଖୁଥିବେ ସବୁଆଡ଼େ ହତାଶା, ସମସ୍ତଙ୍କ ମନୋବଳ ଭାଙ୍ଗିଗଲାଣି। ଏ 5 ବର୍ଷ ଆମେ କେମିତିକିନା କାଟିବୁ ଲୋକମାନେ ଭାବୁଛନ୍ତି। ଏ 5 ବର୍ଷ ଭିତରେ ଆମେ, ଏଟା ତ ଗୋଟେ ଦିନର କଥା ନୁହଁ ଯେ ଗୋଟେ ରାତି ବିତିଗଲା ଆମେ ଆଗାମୀ ଦିନରେ ଆମର ଭବିଷ୍ୟତ ପୁଣି ଆଗାମୀ ଦିନରେ ଆମେ କେମିତି ଭାବିବୁ। 5 ବର୍ଷ କାଟିବା ଲାଗି ଲୋକଙ୍କ ଲାଗି ଦୁର୍ଦ୍ଦଶା ଦୁର୍ଦିନ ପ୍ରତ୍ୟେକ ଦିନକୁ ସେ କେମିତି କାଟିବେ ତାକୁ ଭାବୁଛନ୍ତି। ତେଣୁ ଏ ଗଭର୍ଣ୍ଣମେଣ୍ଟ ଯୋଉଭଳି ଭାବରେ ଲୋକଙ୍କ ତଣ୍ଟି ଚିପି ମାରିବା ଲାଗି, ମୃତ୍ୟୁକୁ ପାଖରେ ଦେଖିବା ଲାଗି ଲୋକଙ୍କୁ ବାଧ୍ୟ କରୁଛି। ତେଣୁ ସରକାରକୁ ଆମେ ଅନୁରୋଧ କରିବୁ, ଯୋଉ ପ୍ରତିଶ୍ରୁତି ଦେଇଥିଲେ ଯେ ମହିଳା ମାନଙ୍କର ବିକାଶ କରିବୁ, ସୁଭଦ୍ରା ତାର ବିକାଶ ନୁହଁ। ଚାଷୀ ମାନଙ୍କୁ ବୋନସ ଦେବୁ 800 ଟଙ୍କା କହି, ଯଦି କ୍ରପ ହେଲା ତ ସେ ବିକିବେ। ଯଦି ଧାନ କ୍ଷେତରେ ପାଣି ନାହିଁ, ଯେତେବେଳେ ଆପଣ ଦେଖିଥିବେ ଆମ ଜିଲ୍ଲାକୁ ଯେତେବେଳେ ମୁଖ୍ୟମନ୍ତ୍ରୀ ଆସିଥିଲେ, ଆମକୁ ଯେତେ ଜଳ ସମ୍ପଦ ବିଭାଗର ପ୍ରକଳ୍ପ ମାଗ ଆମେ ଦବୁ। ଆଜି କୁରସୁଡ଼ ପାଖରେ ଗୋଟେ ବ୍ୟାରେଜ ହବାର ଥିଲା, କାହିଁକି ତାକୁ ଟେଣ୍ଡର କରିକି ଆଜି ପର୍ଯ୍ୟନ୍ତ ଅନୁମୋଦନ ହେଇନି? ଯଦି ହେଇଥାନ୍ତା ବୋଧହୁଏ ଆଜି ପାଣି ପହଞ୍ଚିଥାନ୍ତା କୁରସୁଡ଼ର ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ଚାଷ କ୍ଷେତ୍ରରେ ପାଣି ପହଞ୍ଚି ପାରିଥାନ୍ତା। ପିଇବା ପାଣି ଲୋକଙ୍କ ପାଖରେ ନାହିଁ, ଲୋକ ପାଣି ବିନା ଡହଳ ବିକଳ ହଉଛନ୍ତି। ଆଉ ସବୁଠୁ ବଡ଼ କଥା, ଏ କଣ୍ଡରା ଗାଁ ଯେନେ 90% ଲୋକ ବାହାରକୁ କାମ କରିବା ଲାଗି ଯାଆନ୍ତି। ଲେବର ଶ୍ରେଣୀର ଲୋକମାନେ ଅଛନ୍ତି। ସେ ଲେବର ଶ୍ରେଣୀର ଲୋକମାନେ ଯୋଉଟା କି NGNRGS କାମ ବ୍ଲକକୁ ଆସେ, ଆଉ ସେମାନେ 300 ଦିନର କାମକୁ ମଧ୍ୟ କାଟିକି 100 ଦିନ କାମରେ ପରିଣତ କରିଦେଇଛନ୍ତି। ସମୟ ଥିଲା ଟିଟଲାଗଡ଼ ବ୍ଲକ ରାଜ୍ୟରେ ମଧ୍ୟ ସମ୍ମାନିତ ହେଉଥିଲା। ଟିଟଲାଗଡ଼ ବ୍ଲକ ଯୋଉମାନଙ୍କୁ ଲେବର ଶ୍ରେଣୀର ଲୋକମାନେ କାମ କରୁଥିଲେ MGNRGSରେ 300 ଦିନର ପୁରାକୁ ପୁରା କାମ କରିକି ସମ୍ମାନିତ ହେଉଥିଲା। ଆଜି ଦୁଃଖର କଥା, ଏ ସରକାରରେ ଆମର ଗରିବ ଶ୍ରେଣୀର ଲୋକମାନଙ୍କ ପାଖରେ ମଧ୍ୟ ମୁଣ୍ଡ ଗୁଞ୍ଜିବା ଲାଗି ଘରଟେ ନାହିଁ, ଠିକ ଭାବରେ ଚାଉଳ ପାଉନାହାନ୍ତି, ଠିକ ଭାବରେ ତାଙ୍କର ପରିବାର ଭରଣ ପୋଷଣ କରିବା ଲାଗି ଗୋଟେ ଚାଷୀ କ'ଣ କରିବ? ଯଦି ଏ ଅଞ୍ଚଳରେ 95% ଲୋକ ଚାଷ ଉପରେ ନିର୍ଭର କରନ୍ତି, ଯଦି ସେ ଲୋକମାନେ ଆଜି ଚାଷ କ୍ଷେତ୍ରରେ ଯଦି ପାଣି ମୁଣ୍ଡେ ପାଉନାହାନ୍ତି, ଯଦି ଠିକ ଭାବରେ କ୍ରପ କରିପାରୁନାହାନ୍ତି, ତାହେଲେ ସେ 800 ଟଙ୍କା ବୋନସ କାହା ଲାଗି ସରକାର କରୁଛନ୍ତି? କଟନୀ ଛଟନୀ କଲେ। ଧାନ ଯେତେବେଳେ ଲୋକ ବିକୁଥିଲା, କଟନୀ ଛଟନୀ କରିକିନା ଚାଷୀ ମାନଙ୍କୁ ହଇରାଣ କଲେ।
ଆଜି ସେଇ କଟନୀ ଛଟନୀ ସମୟ ତ ଆସି ପୁଣି ପହଞ୍ଚିଲାଣି, ପୁଣି ଧାନ କଟା ହବ, କିନ୍ତୁ କପା ଚାଷ କରିଥିବା ଚାଷୀଟେ ମଧ୍ୟ ତାର ମଧ୍ୟ ସେ ବୋନସ୍ ପାଇବା ଲାଗି ଚାଷ ହେଲେ ତ ସେ ବୋନସ୍ ପାଇବ। ତେଣୁ ତା ପରିବାରରେ ଦିଟା ଛୁଆ ଯୋଉ ଛାଡି ଯାଇଛନ୍ତି, ତାର ଯୋଉ ଧର୍ମପତ୍ନୀ ଅଛନ୍ତି, ସେ ତାଙ୍କ ପରିବାରକୁ କେମିତି ଆର୍ଥିକ ସହାୟତା ଠିକ ଭାବରେ ସରକାର ତାକୁ ଅନୁମୋଦନ କରିବେ, ସେ ପରିବାରଟା କେମିତି ବଞ୍ଚୁ, ଏଇଟା ହଉଛି ବିଜୁ ଜନତା ଦଳର ନିଷ୍ପତ୍ତି। ଆମ ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନିର୍ଦ୍ଦେଶ କ୍ରମେ ଆମର ପୂର୍ବତନ ବିଧାୟକ ସରୋଜ ମେହେର, ଯିଏ ବଲାଙ୍ଗୀର ଜିଲ୍ଲାର ଜିଲ୍ଲା ସଭାପତି ଅଛନ୍ତି, ଆମ ଜିଲ୍ଲାର ଚେୟାରମ୍ୟାନ, ଜିଲ୍ଲା ପରିଷଦ ଚେୟାରମ୍ୟାନ ଭଉଣୀ ଦେବକୀ, ଜିଲ୍ଲା ପରିଷଦ ଭଉଣୀ ଗୀତା ଟିକିପୋଡ, ଆମେ ଗୋଟେ ଟିମ୍ ହେଇକିନା ତାଙ୍କୁ ଭେଟିବା ଲାଗି ଆସିଥିଲୁ। ଦୁଃଖ ଲାଗୁଛି ଏ ପର୍ଯ୍ୟନ୍ତ ତହସିଲଦାର ମଧ୍ୟ ଏଠି ଉପସ୍ଥିତ ନାହାନ୍ତି, କେବଳ ପୋଲିସ କେତେ ଜଣ ଜଗିକି ଠିଆ ହେଇଛନ୍ତି ରାସ୍ତା ଉପରେ। ଆମେ ତାଙ୍କୁ ଦେଖି ତାଙ୍କ ପରିବାରକୁ ଭେଟିବା ଲାଗି ଆସିଥିଲୁ।